ଏ ମୋହନ ମାଝି ଖାଲି କହୁଛି ମୁଁ ଖାଇବି, ଆଉ କିଛି କାମ ନାହିଁ, ଖାଲି ମୁଢ଼ି ଖାଇବି। 2 ଘଣ୍ଟା ହେଲାଣି ଛିଲାଣି ସେପଟରେ। ଜାର୍କିଲ ବନ୍ଦ କରି ଲାଇନରେ ଦିଅ। 1.5 ଘଣ୍ଟା 2 ଘଣ୍ଟା ହେଲାଣି ଆମେ ଖରାରେ ଛିଡ଼ା ହେଇଛୁ। ପଛରେ ଆସିକି ଜାର୍କିଲ ଲଗେଇ 20 ମିନିଟ୍ ମନ ଇଚ୍ଛା ଦଉଛନ୍ତି। ଏଠି ମୁଁ ଟାଙ୍କି ଫୁଲ ବି କଲି, କିଛି ବାରଣ ନାହିଁ। କେତେ 1 ଲିଟର 2 ଲିଟର ସେମିତି କିଛି ବାରଣ ନାହିଁ। ଆମେ ଆଜ୍ଞା ଗରିବ ଲୋକ, ଆମେ ଚଳିବା ଅକ୍ଷମ। ଆମେ ଏବେ ଆଜ୍ଞା କୋଉଠୁ ଆଣିବୁ ଆଜ୍ଞା? ପୂର୍ବ ଗଭର୍ଣ୍ଣମେଣ୍ଟ ବହୁତ ଗୁଣରେ ଠିକ ଥିଲା। ପୂର୍ବ ସରକାର ନବୀନ ପଟ୍ଟନାୟକ ବହୁତ ଭଲ ଥିଲେ। ଏ ମୋହନ ମାଝୀ ଆସିଲା ପାଖରେ ଦୁନିଆ ପ୍ରକାର ପ୍ରୋବ୍ଲେମ ସୃଷ୍ଟି ହଉଛି। ପୂର୍ବ ଗଭର୍ଣ୍ଣମେଣ୍ଟ ସବୁଠୁ ବେଟର ଥିଲା। ନବୀନ ଗଭର୍ଣ୍ଣମେଣ୍ଟ ଜିନ୍ଦାବାଦ। अभी मजा आएगा ना भिड़ो। ଦେଖନ୍ତୁ ସାଙ୍ଗମାନେ, ପୁଣି କେମିତି ନବୀନ ସାର୍ଙ୍କୁ ଲୋକମାନେ ମନେ ପକାଉଛନ୍ତି। ଏ ବିଜେପି ସରକାର କଳା କାରନାମା ଦେଖନ୍ତୁ। ଆଜି ପେଟ୍ରୋଲ ପମ୍ପରେ ଲାଇନ୍ କରି ଛିଡ଼ା କରାଉଛନ୍ତି, କେବେ ପେଟ୍ରୋଲ ପମ୍ପରେ ଲାଇନ୍ କରି ଛିଡ଼ା କରାଉଛନ୍ତି, କେବେ ଗ୍ୟାସ୍ ପାଇଁ ଲାଇନ୍ କରି ଛିଡ଼ା କରାଉଛନ୍ତି। କ'ଣ ଚାଲିଛି ଏ ସରକାର? ପୁଣି କେବେ ପିୟୁସି ନାଁରେ ପଇସା ହଡ଼ପ କରିବା ପାଇଁ ଲାଇନ୍ କରି ଛିଡ଼ା କରାଉଛନ୍ତି। ମୋହନ ସାର୍, ଯଦି ଆପଣ ସରକାର ଚଳେଇ ପାରିବେ ନାହିଁ, ତ କାହିଁକି ଆପଣ ଧରିକି ବସିଛନ୍ତି? ଆପଣ ରିଜାଇନ୍ ଦେଇ ଦିଅନ୍ତୁ, ପୁଣି ଆମ ନବୀନ ସାର୍କୁ ଦିଅନ୍ତୁ। ନବୀନ ସାର୍ ଯେମିତି କାମ କରୁଥିଲେ, ଆମେମାନେ ବହୁତ ଖୁସିରେ ଥିଲୁ। ଲେକିନ ଆପଣ ଆସିଲା ପରଠୁ ଆମେମାନେ ବହୁତ ହଇରାଣ ହେଉଛୁ, ଲାଇନ୍ ହେଇକି ଛିଡ଼ା ହେଉଛୁ, ବହୁତ ବହୁତ ହଇରାଣ ହେଉଛୁ ଆମେ। ଆଜି ଗ୍ୟାସ୍ ରେଟ୍ ବଢ଼େଇଲେ, କାଲି ପେଟ୍ରୋଲ ରେଟ୍ ବଢ଼ାଉଛ, କାଲି ପେଟ୍ରୋଲ ରେଟ୍ ବଢ଼େଇଲେ, କାଲି ଖାଇବା ଜିନିଷର ରେଟ୍ ବଢ଼େଇ ଦେଉଛ। କ'ଣ ପାଇଁ, କ'ଣ ପାଇଁ ତମେ?